21 ଫେବୃଆରୀ ହେଉଛି ଆନ୍ତର୍ଜାତିକ ମାତୃ ଦିବସ। ଏହି ଦିବସର ତାତ୍ପର୍ଯ୍ୟ ହେଉଛି ନିଜ ମାତୃଭାଷାର ପ୍ରଗତି କରିବା ଓ ଏହାର ସୁପ୍ରସାର କରିବା। ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ। ଆମ ନିଜର ମାତୃଭାଷାକୁ ଭଲ ପାଇବା ଓ ଏହାର ପ୍ରଗତି କରିବା ସମସ୍ତଙ୍କର କର୍ତ୍ତବ୍ୟ। ଏକ ଶିଶୁଟିଏ ତା'ର ସ୍ୱର ଖୋଲିବା କ୍ଷଣି ହିଁ ତା'ର ନିଜ ମାତୃଭାଷାରେ କଥା କହିବାକୁ ଆରମ୍ଭ କରେ। ଆମେ କଥା କହିବା ଶିଖିବା ଦିନରୁ ହିଁ ଆମ ନିଜର ମାତୃଭାଷାରେ କଥା କହି ଆସିଛୁ। ଆମେ ଆମର ମାତୃଭାଷାକୁ ଅନେକ ଭଲ ପାଇବା ଦେଇଥାଉ। କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷା ପ୍ରତି ଯା ହୃଦେ ମମତା ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନୁ ରହିବେ ନାହିଁ। ଆମ ମାତୃଭାଷା ଆମ ମା'ର ମମତା ସହ ସଦୃଶ। ଆମେ ଭାଷା ଆମର ଆଦର୍ଶ। ଆମ ଓଡ଼ିଆ ଭାଷାର ସୁନାମଧନ୍ୟ କବି ଓ ଲେଖକମାନେ ଓଡ଼ିଆ ଭାଷାକୁ ପ୍ରଗତି ପଥରେ ଆଗେଇ ନେଇଛନ୍ତି। 9 ଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ ଓଡ଼ିଆ ଭାଷାର ନବଜନ୍ମ ହୋଇଥିଲା। ଓଡ଼ିଆ ଭାଷାରେ ଆମର ଇତିହାସ ଏବଂ ଐତିହ୍ୟ ରହିଛି। ସମସ୍ତ ଆଧ୍ୟାତ୍ମିକ ଗ୍ରନ୍ଥମାନ ମଧ୍ୟ ଓଡ଼ିଆ ଭାଷାରେ ଲେଖାଯାଇଛି। ଯେପରିକି ଶାରଳା ଦାସଙ୍କର ଲିଖିତ ମହାଭାରତ, ଜଗନ୍ନାଥ ଦାସଙ୍କ ଲିଖିତ ଭାଗବତ, କବିବର ରାଧାନାଥ ରାୟଙ୍କ ରଚିତ ବିବେକୀ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଅଟେ। ବ୍ୟାସକବିଙ୍କର ରଚିତ ରେବତୀ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଆମ ମାତୃଭାଷା ବଳରେ ହିଁ ଆମେ କଥା କହିପାରୁଛୁ। ଶୈଶବ କାଳରୁ ସମସ୍ତ ଛାତ୍ରମାନଙ୍କୁ ମାତୃଭାଷା ପ୍ରତି ବିସ୍ତୃତ ଜ୍ଞାନ ଯୋଗାଇଦେବା ଆବଶ୍ୟକ, ଯାହାଫଳରେ ନାଗରିକମାନେ ମାତୃଭାଷା ପ୍ରତି ଅଗାଧ ସ୍ନେହ ବଢ଼ାଇ ପାରିବ। ମାତୃଭାଷାର ପ୍ରଗତି କରିବା ଓ ଏହାର ଉନ୍ନତି କରିବା ସମସ୍ତଙ୍କର କର୍ତ୍ତବ୍ୟ। ଓଡ଼ିଶାର ସରକାର ଓଡ଼ିଆ ଭାଷାରେ ସମସ୍ତ ଅଫିସିଆଲ କାଗଜପତ୍ର ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମାତୃଭାଷାକୁ ଆଗେଇ ନେବାର ଏକ ଅଭିନବ ଉପାୟ ଅଟେ।